କଥାରେ ଅଛି, ଇଚ୍ଛାଶକ୍ତି ଥିଲେ ପଙ୍ଗୁ ମଧ୍ୟ ପାହାଡ଼ ଚଢ଼ିପାରିବ। ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ପୁକିମକ୍ସା ଗାଁରେ। ଏହି ଗାଁର କେଶବ ନାୟକ, ଯିଏକି ଜଣେ ଭିନ୍ନକ୍ଷମ, ଦୁର୍ଘଟଣାରେ ନିଜର ଡାହାଣ ହାତ ହରାଇଥିଲେ କେଶବ, ହେଲେ ହରାଇ ନଥିଲେ ନିଜ ମନୋବଳ। ନିଜକୁ ପଥର ଭଳି ମଜବୁତ କରି ସମ୍ମାନର ସହିତ ଜୀବନ ଜୀବିକା ନିର୍ବାହ କରି ପରିବାର ଚଳାଇପାରୁଛନ୍ତି ସେ। ରାୟଗଡ଼ା ଜିଲ୍ଲାର ସଦର ମହକୁମାଠାରୁ 70 କିଲୋମିଟର ଦୂରରେ ରହିଛି କାଶୀପୁର ବ୍ଲକର ଦୁର୍ଗମ ପୁକିମକ୍ସା ଗାଁ। ଏହି ଗାଁର କେଶବ ଜଣେ ଦକ୍ଷ କରାଟେ ଖେଳାଳି ଥିଲେ। କରାଟେରେ ସେ ବ୍ଲାକ୍ ବେଲ୍ଟ ମଧ୍ୟ ପାଇଥିଲେ। ନିଜ ପରିଶ୍ରମ ବଳରେ ସେ କେରଳର ଗୋଟିଏ କମ୍ପାନୀରେ କାମ ମଧ୍ୟ କରୁଥିଲେ। ହେଲେ ଠିକ୍ ସେହି ସମୟରେ ତାଙ୍କର ଡାହାଣ ହାତ କଟିଗଲା, ଆଉ ତାପରେ ହଠାତ୍ ବଦଳିଗଲା ତାଙ୍କ ଜୀବନରେଖା। ତାଙ୍କର ସବୁ ସ୍ୱପ୍ନ ସତେ ଯେମିତି ଧୀରେ ଧୀରେ ଧୂଳିସାତ ହେବାକୁ ଲାଗିଲା। ମୁଁ କେରଳ ଯାଇଥିଲି, ଗୋଟେ କମ୍ପାନୀରେ କାମ କରୁଥିଲି। ସେ କମ୍ପାନୀରେ କାମ କଲା ପିରିୟଡ଼ରେ ମେସିନ୍ ବି ଚଳାଉଥିଲି। ମେସିନ୍ ଚଳାଇବା ସମୟରେ ହାତଟା ପୁରା ଝିକିଦେଲା ମେସିନ୍, ସେଇଠି ମୋ ହାତଟା ପୁରା କଟି ହେଇଗଲା। ମୁଁ କୋଟି କୋଟି କମାଇବି ବୋଲି ସ୍ୱପ୍ନ ଦେଖିନଥିଲି। ଯେମିତିକି ମୁଁ ସ୍ୱପ୍ନ ଦେଖିଥିଲି ମୋ ପିଲା ଛୁଆଙ୍କ ସହିତ, ମୁଁ ଯେମିତିକି ହସ ଖୁସିରେ ମୁଁ ମରିବା ପର୍ଯ୍ୟନ୍ତ ଥିବି ବୋଲି, ମୁଁ ସେଇଟା ହିଁ ମୋ ଲାଇକ୍ଟା, ଆଉ ମୁଁ ସ୍ୱପ୍ନ ଦେଖିଥିଲି ସେମିତି। ମୋ ବାଡ଼ିକାନି ବଡ଼ ବଡ଼ ପତ୍ର ଥିଲା, ଆଉ ଆମ ଏରିଆରେ ଚିପ୍ସି ମଧ୍ୟ ବେପାର ହେଉଥିଲା ସେତେବେଳେ, ଇନ୍ଦିରାବାସ ଘରଗୁଡ଼ା ଆସୁଥିଲା। ଆଉ ସେମିତି ଆଲୋଚନା କରିକି, ନାଇଁ ମୁଁ ଏଇ କାମ ଗୋଟେ ହାତରେ କେମିତି କରିବି ବୋଲିକି, ଆଗରୁ କରିକି ତ ଦେଖିବି ହେଉଛି ନା ନାହିଁ ବୋଲିକି, ମୁଁ ନିଜେ ମୋ ବିବେକ ଖର୍ଚ୍ଚ କରିକି ବଡ଼ ବଡ଼ ପତ୍ରକୁ ଘଡ଼େଇ ଘଡ଼େଇ ଆଣିକି ମେଟାଲକୁ ଚିପ୍ସି କରିକି ମୁଁ ବିକୁଥିଲି। ବିକିକି ସେଇ ସେମିତି, ଆଉ ମୋତେ ଖାଲି ମାତ୍ର ମାସକୁ 500 ଟଙ୍କା ପେନ୍ସନ୍ ମିଳୁଛି, ଆଉ ତା ଛଡ଼ା କିଛି ନାହିଁ। ସେଇ ପଇସାରେ ହିଁ ଆମେ ଏଇ ଫ୍ୟାମିଲିଟା, ଘର ପରିବାର ଚଳୁଛୁ। କେରଳ ବୋଲି ସେ କାମ ପାଇଁ ସମସ୍ତେ ଲୋକ ଯାଉଛନ୍ତି, ସେ ବି ଯାଇଥିଲା ସେ ଜାଗାରେ। କେଉଁଠି ମିକ୍ସଚର୍ ମେସିନ୍ରେ କାମ କରୁଥିଲା, ପୁଣି ତାର ହାତ ସେ ମିକ୍ସଚର୍ ମେସିନ୍ରେ ପଶିକରି ଛିଣ୍ଡିଗଲା, ତାର ହାତ ନାହିଁ। ସେ କେତେ କଷ୍ଟରେ ପିଲାମାନଙ୍କେ ବଡ଼ ବଡ଼ ପତର ଯାକ ସଂଗ୍ରହ କରୁଛି, ତାକୁ ଫାଟାଇ ଚିପ୍ସ ବନାଇ ବିକ୍ରି କରି ତାର 2ଟା ପିଲା ଆଉ ମାଇକିଣାକୁ ପୋଷୁଛି। ତାକୁ ସରକାର କିଛି ଦେଖୁନାହାନ୍ତି କି ଚାହୁଁନାହାନ୍ତି, ତାର କଷ୍ଟ ଦେଖିଲେ ଆମକୁ ବହୁତ ଦୁଃଖ ଲାଗୁଛି ସାର୍। ସେ ଦିନେ କିଛି କାମ ନ କଲେ ତାଙ୍କର ଘରେ ଆର ଖାଇବା କାର ମିଳିବ ନାହିଁ, ତାର ପିଲା ଛୁଆମାନେ ଭୋକରେ ରହିବେ। କେଶବ ନାୟକ ଗୋଟେ ସ୍ୱାଭିମାନୀ ମଣିଷଟେ, ଗୋଟେ ହାତ କଟିଯିବା ପରେ ମଧ୍ୟ ସେ ଭାଙ୍ଗି ପଡ଼ି ନାହିଁ, କି ଅନ୍ୟ ପାଖରେ ହାତ ପତି ନାହିଁ। ସରକାର ପଛରେ ବହୁତ ଗୋଡ଼େଇଛି, ତଥାପି ସରକାରର କୌଣସି ପ୍ରକାର ସାହାଯ୍ୟ ମିଳିନାହିଁ। ତ ସେ କାହା ପାଖରେ ଆହୁରି ହାତ ପତିବାକୁ ଚାହୁଁନାହିଁ। ଯଦି ସରକାର ଚାହାନ୍ତି କିଛି ସାହାଯ୍ୟ କଲେ ଭଲ ହେବ, ଯଦି ନ ସାହାଯ୍ୟ କଲେ ସେ ଏମିତି ମେଟାଲ ମାରିକିନା ଚଳିବ। ଆଉ ଭିନ୍ନକ୍ଷମ ହେବା ପରେ ପରିବାର ପ୍ରତିପୋଷଣ ଏକ ବଡ଼ ସମସ୍ୟା ଭାବେ ଉଭା ହେଲା ତାଙ୍କ ସାମ୍ନାରେ। ଜଣେ ଦକ୍ଷ ଖେଳାଳି ହୋଇଥିବାରୁ ପୁଣି ନିଜ ମନୋବଳକୁ ଦୃଢ଼ କରି ବଞ୍ଚିବାର ବାଟ ଖୋଜିଲେ। ସରକାରୀ ସହାୟତା ଭାବେ ମିଳୁଥିବା 500 ଟଙ୍କାକୁ ସେ ଅନାଇ ରହିଲେ ନାହିଁ, ତେଣୁ ଘର ପଛପଟେ ଥିବା ପଥର ଫୁଟାଇ ଚିପ୍ସ ତିଆରି କରିବା ଆରମ୍ଭ କଲେ। ହେଲେ ଏସବୁ କେତେଦିନ? ବଳ ଥିବା ଯାଏ ସବୁକିଛି ଚଳିବ, ତାପରେ ନିଜେ ବଞ୍ଚିବା ଓ ପରିବାରର ଅନ୍ୟ 3 ପ୍ରାଣୀଙ୍କୁ ବଞ୍ଚାଇବା କଷ୍ଟକର ବ୍ୟାପାର ହୋଇଯିବ ତାଙ୍କ ପାଇଁ। କିନ୍ତୁ ତାଙ୍କର ଇଚ୍ଛାଶକ୍ତି ଓ ଅଦମ୍ୟ ଉଦ୍ୟମ ତଥା ପରିଶ୍ରମ ଏବେ କାଶୀପୁର ଅଞ୍ଚଳରେ ଚର୍ଚ୍ଚାର ପରିଧି ପାଲଟିଛି। ଏ ସଂକ୍ରାନ୍ତରେ କାଶୀପୁର ବିଡିଓ ଆମ ପ୍ରତିନିଧିଙ୍କଠାରୁ ଜାଣିବା ପରେ ପ୍ରଶାସନ ତରଫରୁ ଯଥାସମ୍ଭବ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଶକ୍ତି ଅଛି ବୋଲି ପଥର କାମ କରୁଛନ୍ତି, ଯଦି ଶକ୍ତି ସରିଗଲା ପରେ କ'ଣ କରିବେ? ପଥର ଆମର ଜମିଭୂମି କିଛି ନାହିଁ, ଆମେ ଖାଲି ପଥର ମାରି ଏକା ଏମିତି ବଞ୍ଚୁଛୁ। ସରକାର କ'ଣ ଟିକେ ସାହାଯ୍ୟ ଦେଇଥିଲେ ଭଲ ହେଇଥାନ୍ତା, ବେପାର ବଣିଜ କରି ରହିଥାନ୍ତୁ। କାରାଟରରେ ସେକେଣ୍ଡ ଇୟର ବ୍ଲାକ୍ ବେଲ୍ଟ ପାଇଥିଲି, ଆଉ ସେଇ ବଳ ଅଛି ବୋଲିକି ମୁଁ ଘରେ ଆସିକି ପଥର ବଢ଼ାଉଥିଲି, ପଥର ଏବେ ବର୍ତ୍ତମାନ ବଢ଼ାଉଛି, ଆଉ ଏବେ ବଳ ଅଛି ବୋଲିକି ମୁଁ ବଢ଼ାଉଛି। ଯଦି ବଳ ଯଦି ସରିଗଲା ତ ମୁଁ କେମିତି କରିବି? ସେଇଥିପାଇଁ ମୁଁ ଭାବୁଛି ଯେ ସରକାର ବା କି ବା କମ୍ପାନୀ ବା ମୋତେ ସାହାଯ୍ୟ ଯଦି ଦେଇଥିଲେ ମୁଁ
କ'ଣ ହେଲେ ଗୋଟେ କରିଥାନ୍ତି। ଏଇ ନ୍ୟୁଜ୍ଟା ତ ଆମ ନଜରରେ ଆସିନଥିଲା, ଯେହେତୁ ଆପଣଙ୍କ ଥ୍ରୋରୁ ଆସିଲା। ଦେନ୍ ଆମେ ତାଙ୍କୁ ଯଦି ଭତ୍ତା ପାଉଥିବେ ତ ଭଲ କଥା, ନହେଲେ ଆମେ ତାଙ୍କୁ DRI ଲୋନ୍ ପ୍ରୋସେସ୍ କରିବା ପାଇଁ ଚେଷ୍ଟା କରିବୁ, ସୋ ଦ୍ୟାଟ୍ ସେ ଇଣ୍ଡିପେଣ୍ଡେଣ୍ଟ ହେଇକି ନିଜର ବିଜନେସ୍ କିଛି ଷ୍ଟାର୍ଟ କରିପାରିବେ। ପ୍ଲସ୍ ଯଦି ତାଙ୍କର ଆର୍ଟିଫିସିଆଲ ଲିମ୍ବର କିଛି ଦରକାର ଥିବ ତାହେଲେ ଆମେ ରେକମେଣ୍ଡ କରିକି ଡିଷ୍ଟ୍ରିକ୍ଟକୁ ପଠାଇଦେବୁ। ଆଉ ଯଦି ସରକାର ଆଉ କିଛି ବି ସହାୟତା ଯେଉଁଥିରେ ସେ ଏଲିଜିବଲ ଇନକ୍ଲୁଡେଡ୍ ହେବେ, ତାକୁ କେମିତି ଯଥାଶୀଘ୍ର ଆମେ ତାଙ୍କୁ ଦେବୁ ସେ ପାଇଁ ଚେଷ୍ଟା କରିବୁ। ଆଜିକାଲି ସମାଜରେ ଟଙ୍କା ପାଇଁ ସୁସ୍ଥ ସବଳ ଲୋକେ କୋଢ଼ିଆଙ୍କ ଭଳି ଆଚରଣ କରୁଛନ୍ତି, ପରିଶ୍ରମ ନ କରି ୟା ଆଗରେ ତା ଆଗରେ ହାତ ପତାଉଛନ୍ତି। ଏଭଳି ଘଟଣା ଆମେ ପ୍ରତିଦିନ ଆମ ଆଖପାଖରେ ଦେଖିବାକୁ ପାଉଛେ। ହେଲେ ନିଜେ ଭିନ୍ନକ୍ଷମ ହୋଇ ସକ୍ଷମଙ୍କ ପରି ଜୀବନ ବିତାଉଥିବା କେଶବ କିନ୍ତୁ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି କହିଲେ ଭୁଲ ହେବ ନାହିଁ। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।